ଆଜି ଆମେ ଏଇଟା ନେକ୍ସଟ ଏପିସୋଡ଼ ଆମର ଇନଫର୍ଟିଲିଟିରେ ଯିବା। ଆପଣ ତ ଜାଣିଥିବେ କି ଆମର ପ୍ରତି 10ଟା ଭିତରେ 7ଟା କପଲ୍ସ ଇନଫର୍ଟିଲିଟିରେ ଆକ୍ରାନ୍ତ ହେଇଥାନ୍ତି। ମାନେ 7ଟା କପଲ୍ ମାନଙ୍କର ବନ୍ଧ୍ୟା ଦୋଷ ଥାଏ, ଆଉ ସେଇ ଭିତରୁ 30% ମାନଙ୍କର ମେଲ୍ କାରଣ ପାଇଁ ଇନଫର୍ଟିଲିଟିଟା ହେଇଥାଏ। ତ ଆସନ୍ତୁ ଆମେ ଜାଣିବା ଆଜି ମେଲ୍ ଇନଫର୍ଟିଲିଟି ବିଷୟରେ। ମୁଁ ଡକ୍ଟର ରୋହାନୀ, ଫର୍ଟିଲିଟି କନସଲଟାଣ୍ଟ ଅଛି। ତ ମେଲ୍ ଇନଫର୍ଟିଲିଟିରେ କାହିଁକି ହେଇଥାଏ? ଏମିତି ବହୁତ ପ୍ରକାର ରୋଗ, ଯେମିତିକି ଛୋଟବେଳେ କୌଣସି ପ୍ରକାର ଇନଫେକ୍ସନ୍ କିମ୍ବା ଇନଫ୍ଲାମେସନ୍, ଯେମିତିକି ମମ୍ସ କହନ୍ତି, ଯେଉଁଟା ଗାଲୁଆ ରୋଗ କହନ୍ତି, କିମ୍ବା ଟ୍ୟୁବରକ୍ଲୋସିସ୍, ସେଇ ଯଦି ଛୋଟବେଳେ ଏମିତି କିଛି ରୋଗ ହେଇଥିଲେ ହେବାର ସମ୍ଭାବନା ଥାଏ। କିମ୍ବା ଯଦି ଛୋଟବେଳେ କୌଣସି ପ୍ରକାର ଆକ୍ସିଡେଣ୍ଟ କିମ୍ବା ଆଘାତ ହେଇଥାଏ ଜେନେଟାଲ ଏରିଆକୁ, ତାହେଲେ ବି ମେଲ୍ ଇନଫର୍ଟିଲିଟି ହେଇଥାଏ। କିମ୍ବା ଯଦି କୌଣସି ପ୍ରକାର ଇମ୍ୟୁନିଟି ରୋଗ, ଅଟୋ ଇମ୍ୟୁନିଟି ହେଇଥାଏ, ସେଥିରେ ବି ହେବାର ସମ୍ଭାବନା ଥାଏ। ଅଲଗା ଗୋଟେ ବହୁତ ଇମ୍ପର୍ଟାଣ୍ଟ କାରଣ ହେଉଛି ଆମର ଏନଭିରନମେଣ୍ଟ ଏବଂ ଲାଇଫଷ୍ଟାଇଲ୍। ଆଜିକାଲି ଯେମିତି ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ସ୍ମୋକିଂ, ଆଲକୋହଲ, ଏଇସବୁ ଜିନିଷରେ ବହୁତ ହାଇ ଇନଫର୍ଟିଲିଟି ବଢ଼ି ବଢ଼ି ଯାଉଛି। ଆଉ ତାପରେ ଖାଇବା ପିଇବା ହ୍ୟାବିଟ୍ସ ଚେଞ୍ଜ, ବହୁତ ଏକ୍ସେସିଭ୍ ବାହାର ଫୁଡ଼୍ସ ଖାଇକି ଓବେସିଟି, ୱେଟ୍ ଯେଉଁ ବଢ଼ିଯାଉଛି, ସେଇଥିରେ ବି ମେଲ୍ ଇନଫର୍ଟିଲିଟି ବହୁତ ହେଉଛି। ଏବଂ ଆଉ ଗୋଟେ କାରଣ ହେଉଛି କି ହରମୋନ୍ କାରଣ ପାଇଁ, ଯଦି କୌଣସି କାରଣ ଯୋଗୁଁ ଆପଣଙ୍କର ପିଟ୍ୟୁଟେରୀ ଗ୍ଲାଣ୍ଡ କିମ୍ବା ହାଇପୋଥାଲାମସ୍, ଯେଉଁଟା ବ୍ରେନ୍ର ଗ୍ଲାଣ୍ଡ ମାନଙ୍କରେ ଯଦି କିଛି ଅସୁବିଧା ରହିଥାଏ, ତ ସେଇ ହରମୋନ୍ ଗୁଡ଼ା ତିଆରି ହେଇପାରେ ନାହିଁ, ଯାହାଫଳରେ କି ମେଲ୍ ଇନଫର୍ଟିଲିଟି ହେଇଥାଏ। ଆଉ ଏବଂ କେତେଟା ଜେନେଟିକ୍ ରୋଗ ବି ଅଛି, ଯେମିତିକି ସିଷ୍ଟିକ୍ ଫାଇବ୍ରୋସିସ୍ କହନ୍ତି, କ୍ଲିନଫେଲ୍ଟର ସିଣ୍ଡ୍ରୋମ୍, ଏମିତି ଗୋଟେ କେତେଟା ଜେନେଟିକ୍ ରୋଗ ଗୁଡ଼ାରେ ବି ମେଲ୍ ଇନଫର୍ଟିଲିଟି ହେଇଥାଏ। ତାହେଲେ ଯଦି ଆପଣଙ୍କୁ କୌଣସି କାରଣରୁ ମେଲ୍ ଇନଫର୍ଟିଲିଟି ହେଉଛି, ତ ମେଲ୍ ଇନଫର୍ଟିଲିଟି କେତେବେଳେ ଆମେ କହିବା? ଯେତେବେଳେ ଆପଣଙ୍କର ଶୁକ୍ରାଣୁ ତିଆରି ହେବାଟା କମିଗଲାଣି, କିମ୍ବା ତିଆରି ଜମାରୁ ହେଉନି, କିମ୍ବା କୌଣସି କାରଣରୁ ବାହାରକୁ ଆସୁନି, କିମ୍ବା ଭିତରେ ତିଆରି ହେଉଛି, ତାହାକୁ ଆମେ ଅବଷ୍ଟ୍ରକ୍ସନ୍ ହେଇଛି ବୋଲି ଭାବିପାରିବା। ତ ଏମିତି ଯଦି ଏଇ ତିନିଟାକ କାରଣ ପାଇଁ ଯଦି ପୁରୁଷମାନଙ୍କର ଶୁକ୍ରାଣୁ ହେବାରେ ଅସୁବିଧା ହେଉଥାଏ, ତ ଆମେ ତାକୁ ବିଭିନ୍ନ ନାଁରେ କହିଥାଉ। ଯେମିତିକି କହନ୍ତି ଏଜୁସ୍ପର୍ମିଆ, ମାନେ ହେଉଛି କି ଶୁକ୍ରାଣୁ ଆସୁନାହିଁ। ଅଲିଗୋସ୍ପର୍ମିଆ ମାନେ ହେଉଛି ଶୁକ୍ରାଣୁ କମ୍ ଆସୁଛି। ଏବଂ ଏଜୁସ୍ପର୍ମିଆ ହେଉଛି ଗୋଟେ ଅବଷ୍ଟ୍ରକ୍ଟିଭ୍, ନନ୍ ଅବଷ୍ଟ୍ରକ୍ଟିଭ୍, ମାନେ ଯଦି ଆପଣଙ୍କର ବାଟ ବନ୍ଦ ଅଛି ତାହେଲେ ଅବଷ୍ଟ୍ରକ୍ଟିଭ୍ ହେଇଥାଏ। ଯେତେବେଳେ ଆମେ ନର୍ମାଲ ଶୁକ୍ରାଣୁ ତିଆରି ହେବାଟା ଭାବୁ, ତ ଆମର ଯେଉଁ ଟେଷ୍ଟିସ୍ରେ ଶୁକ୍ରାଣୁଟା ତିଆରି ହେଇଥାଏ, ଆଉ ତାପରେ ସେଟା ଗୋଟେ ନଳୀ ବାଟରେ ବାହାରକୁ ଆସିଥାଏ, ଯେଉଁଟାକି ଏପିଡାଇମିସ୍, ତାପରେ ଭାସ୍ ଡିଫରେନ୍ସ କହନ୍ତି। ଯଦି କୌଣସି ରିଜନ୍ ପାଇଁ ସେ ନଳୀ ଜାଗାରେ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ହେଇଥାଏ, କିମ୍ବା ଯଦି ବନ୍ଦ ହେଇଯାଇଛି ସେ ନଳୀ, କିମ୍ବା ଯଦି ସେ ବାଟଟା ଛୋଟ ହେଇଯାଇଛି, ତାହେଲେ ବି ବାହାରକୁ ଶୁକ୍ରାଣୁ ଆସିପାରିବ ନାହିଁ, ଆଉ ସେଇଟା ହେଉଛି ଅବଷ୍ଟ୍ରକ୍ଟିଭ୍ ଏଜୋସ୍ପର୍ମିଆ ତାକୁ କହନ୍ତି। ତ ଏମିତି ବିଭିନ୍ନ କାରଣ ଯୋଗୁଁ ଶୁକ୍ରାଣୁ ତିଆରି ହେବାଟା କମ୍ ହେଇଥାଏ। ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ କାରଣ କହନ୍ତି ତାକୁ ଭ୍ୟାରିକୋସିଲ୍। ଯଦି ଆପଣଙ୍କର ଭେନ୍ ଗୁଡ଼ାରେ, ମାନେ ଭେନ୍ ଗୁଡ଼ାରେ ସବୁ ଫୁଲି ଯାଇଛି, ତାହେଲେ ବି ଶୁକ୍ରାଣୁ କମ୍ ତିଆରି ହୁଏ, କାରଣ ସେଇ ହିଟ୍ରେ ଶୁକ୍ରାଣୁ ଗୁଡ଼ା ଭଲସେ ତିଆରି ହେଇପାରନ୍ତି ନାହିଁ। ତ ଏମିତି ଏଇ ସବୁ କାରଣ ଯୋଗୁଁ ଯଦି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ହୁଏ, ତ ଆପଣଙ୍କୁ ଆଗ ଯେତେବେଳେ ଆପଣ ଯିବେ ଡକ୍ଟର ପାଖକୁ, ତ ଡକ୍ଟର ପାଖରେ ଆଗ ପରାମର୍ଶ କରିବେ। ତ ଡକ୍ଟର ଆପଣଙ୍କୁ କେତେଟା ଟେଷ୍ଟ ପାଇଁ ଲେଖନ୍ତି। ସବୁଠୁ ଇମ୍ପର୍ଟାଣ୍ଟ ଗୋଟେ ଟେଷ୍ଟ ହେଉଛି ଶୁକ୍ରାଣୁ ସିମେନ୍ ଆନାଲିସିସ୍, ଶୁକ୍ରାଣୁ ପରୀକ୍ଷାଟା। ଯଦି ଶୁକ୍ରାଣୁ ପରୀକ୍ଷା ଆପଣଙ୍କର ଅବାଗିଆ ଆସେ, ତାହେଲେ ଫିଜିକାଲ ଏକ୍ଜାମିନେସନ୍ ଦରକାର ଥାଏ, କିମ୍ବା ତାପରେ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ବି ଦରକାର ହେଇପାରେ, କେତେ ଜଣଙ୍କର ବାୟୋପ୍ସି ବି ଦରକାର ହେଇପାରେ, କେତେ ଜଣଙ୍କର ଆଡ଼ଭାନ୍ସ ଟେଷ୍ଟ ଯେମିତିକି ହରମୋନ୍ ଟେଷ୍ଟ ବି ଦରକାର ହେଇପାରେ। ତ ପ୍ରଥମେ ଆଗ ଆପଣଙ୍କର ଶୁକ୍ରାଣୁ ପରୀକ୍ଷା ହେଲା ପରେ ଆମେ ଜାଣିପାରିବା କି ଅସୁବିଧାଟା ଅଛି ନା ନାହିଁ। ଶୁକ୍ରାଣୁ ପରୀକ୍ଷା ଯେଉଁ ଆମେ ଯେତେବେଳେ କରୁ, ଶୁକ୍ରାଣୁରେ ଆମର ବିଭିନ୍ନ ପାରାମିଟର୍ସ ଥାଏ, ଯେଉଁଟା ଆମେ ଚେକ୍ କରୁ ଜାଣିବା ପାଇଁ କି କ'ଣ ଅସୁବିଧାଟା ରହୁଛି। ଗୋଟେ ହେଉଛି ସଂଖ୍ୟା, ଶୁକ୍ରାଣୁର ସଂଖ୍ୟା କମ୍ ହେଇଥାଇପାରେ କିମ୍ବା ଶୂନ ହେଇଥାଇପାରେ। ତାପରେ ହେଉଛି ଶୁକ୍ରାଣୁର ଗତିଶୀଳତା। ଗତିଶୀଳତା ଯଦି କମିଯାଉଛି, ମାନେ ମୋଟିଲିଟି ଯଦି ଆପଣଙ୍କର 30%ରୁ କମ୍ ମୋଟିଲିଟି ରହୁଛି, ତାହେଲେ ବି ଇନଫର୍ଟିଲିଟି ହେବାର ସମ୍ଭାବନା ଥାଏ। ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଆକାର ପ୍ରକାର, ତାକୁ ଆମେ ମେଜର୍ କରୁ ମର୍ଫୋଲୋଜି ହିସାବରେ। ଯଦି ଶୁକ୍ରାଣୁ ଅଛନ୍ତି କିନ୍ତୁ ତାଙ୍କର ଆକାର ପ୍ରକାର ଅବାଗିଆ ଅଛି, ଯେମିତିକି ଲମ୍ବା ଆକାର ଅଛି, ଗୋଲ ଆକାର ଅଛି, ଏଇସବୁ ଆକାରରେ ଆମର ଇନଫର୍ଟିଲିଟି ହେବାର ସମ୍ଭାବନା ଥାଏ। ଯଦି ଆପଣଙ୍କର ଶୁକ୍ରାଣୁରେ ଅସୁବିଧା ରହୁଛି, ତାହେଲେ ଆପଣଙ୍କୁ କେତେଟା ଜିନିଷ ଆଗ ଚିନ୍ତା କରିବାକୁ ପଡ଼ିବ। ତାକୁ ଆମେ ପ୍ରିଭେନ୍ସନ୍ କହୁ କି ସେମିତି ଜିନିଷ, ଶୁକ୍ରାଣୁ ଅସୁବିଧାଟା କାହିଁକି ହେଲା, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ତାକୁ କେମିତି ପ୍ରିଭେଣ୍ଟ କରିପାରିବା ଆମେ। କୌଣସି ପ୍ରକାର alcohol, high amount of alcohol ନେଉଛନ୍ତି କିମ୍ବା ସ୍ମୋକିଂ କରୁଛନ୍ତି କିମ୍ବା କୌଣସି ପ୍ରକାର ଡ୍ରଗ୍ସ ନେଉଛନ୍ତି, ତ ସେଗୁଡ଼ା ସବୁ ବନ୍ଦ କରିଦେବେ କିମ୍ବା ଯଦି ହେଇପାରିବ ବହୁତ ମାତ୍ରାରେ ତାକୁ କମେଇବାକୁ ପଡ଼ିବ। ତାପରେ ଖାଇବା ପିଇବା ହ୍ୟାବିଟ୍ସ ଆପଣଙ୍କର ଚେଞ୍ଜ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କ ହେଲ୍ଦି ଫ୍ରୁଟ୍ସ, ଭେଜିଟେବଲ୍ସ ଏଗୁଡ଼ା ସବୁ ନେବାର ଅଛି। ଓଜନଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥାଏ। ତ ଓଜନ ଆପଣଙ୍କ ଯେତେ କମ୍ କରିପାରିବେ, ଏମିତି ନାହିଁ କି ସାଙ୍ଗେ ସାଙ୍ଗେ ଓଜନ କେବେ ବି କମି ଯାଇପାରେ, କିନ୍ତୁ ଓଜନ କମେଇଦେଲା ପରେ ଏଇ ପୁରୁଷର ମାନଙ୍କର ଶୁକ୍ରାଣୁର ମାତ୍ରା ଗୁଡ଼ା ବି ବହୁତ ଇମ୍ପ୍ରୁଭ୍ ହେଇଯାଏ, ସବୁ ପାରାମିଟର୍ସ ଗୁଡ଼ା। ଆଉ ଏମିତି ବିଭିନ୍ନ ପ୍ରକାର ଟିକେ ଏକ୍ସରସାଇଜ୍, ଟିକେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଏଗୁଡ଼ା ବହୁତ ହେଲ୍ପ କରେ ଇନଫର୍ଟିଲିଟିରେ ଇମ୍ପ୍ରୁଭ୍ କରିବା ପାଇଁ। ତାପରେ ଯେତେ ଆପଣଙ୍କର ହରମୋନ୍ ଯଦି ଟ୍ରିଟମେଣ୍ଟ କୁହାଯାଏ କିମ୍ବା ଅଲଗା ଟ୍ରିଟମେଣ୍ଟ କୁହାଯାଏ, ସେଇ ଭିତରେ ପ୍ରଥମ ଜିନିଷ ହେଉଛି ଆମେ ମେଡ଼ିସିନ। ଆପଣ ଯେତେବେଳେ ଫାର୍ଷ୍ଟ ଆପଣଙ୍କର ଶୁକ୍ରାଣୁଟା ଦେଖିକି ଆମେ ଆଗ ଚିନ୍ତା କରୁ କି ସେଟା ମେଡ଼ିସିନରେ ଟ୍ରିଟମେଣ୍ଟ ହେଇପାରିବ କିମ୍ବା ହେଇପାରିବ ନାହିଁ। ବିଭିନ୍ନ ପ୍ରକାର ଟ୍ୟାବଲେଟ୍ସ ରହୁଛି, ତାକୁ କହନ୍ତି ଆଣ୍ଟି ଅକ୍ସିଡେଣ୍ଟ କହନ୍ତି। ସେଗୁଡ଼ା ସବୁ ଆପଣ ନେଇକି ଟିକେ ଇମ୍ପ୍ରୁଭ୍ ହେଇପାରେ ଶୁକ୍ରାଣୁ ପାରାମିଟର୍ସ। ତା ସାଙ୍ଗରେ ହରମୋନ୍ ଟ୍ରିଟମେଣ୍ଟ, ଯେତେବେଳେ ଆମେ ଆପଣଙ୍କର ହରମୋନ୍ ଟେଷ୍ଟ କରୁ, ତ ହରମୋନ୍ ଟେଷ୍ଟରେ ଆମେ ଜାଣିପାରୁ କି ଆପଣଙ୍କୁ ହରମୋନ୍ ଟ୍ରିଟମେଣ୍ଟର ଦରକାର ଅଛି ନା ନାହିଁ। ଯଦି ହରମୋନ୍ ଟ୍ରିଟମେଣ୍ଟ ଦରକାର ଥାଏ, ତ ଔଷଧ କିମ୍ବା ଇଞ୍ଜେକ୍ସନ୍ସରେ ହରମୋନ୍ ଆପଣଙ୍କୁ ଦିଆଯିବ ଆଉ ତାପରେ ଆପଣଙ୍କର ଶୁକ୍ରାଣୁକୁ ଆମେ ୟୁଜ୍ କରିପାରିବା। ଏମିତି ବହୁତ ଗୁଡ଼ାଏ ରିଜନ୍ସରେ, ଯେମିତିକି ଅବଷ୍ଟ୍ରକ୍ଟିଭ୍, ଯଦି ଆପଣଙ୍କର ବାଟଟା ବନ୍ଦ ରହୁଛି କୌଣସି କାରଣରୁ, ତ ବାହାରକୁ ଶୁକ୍ରାଣୁ ଆସିପାରୁନାହିଁ, ସେଇ କ୍ଷେତ୍ରରେ ଯଦି ଆପଣଙ୍କର ଟେଷ୍ଟିସରେ ଶୁକ୍ରାଣୁ ତିଆରି ହେଉଛି, ତ ଆମେ ଆଇଭିଏଫ୍ ମାଧ୍ୟମରେ ଟେସା କରିକି ଟେଷ୍ଟିସରୁ ଶୁକ୍ରାଣୁ କାଢ଼ିକି ଆମେ ପ୍ରେଗନେନ୍ସି କରିପାରିବା। ଯଦି ଆପଣଙ୍କର ଶୁକ୍ରାଣୁ ତିଆରି ହେବାଟା କମିଗଲାଣି କିନ୍ତୁ ଅଳ୍ପ ତିଆରି ହେଉଛି, ସେଥିରେ ବି ଆମେ କେତେଟା ହରମୋନ୍ ଇଞ୍ଜେକ୍ସନ୍ ଦେଇକି ତାକୁ ଆମେ ସେଇଠୁ ଆମେ ଟେଷ୍ଟିସରୁ ବି ଶୁକ୍ରାଣୁ କାଢ଼ିକି ଆମେ କରିପାରିବା। କିନ୍ତୁ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଟେଷ୍ଟିକୁଲାର ଫେଲିଓର ହେଇଗଲାଣି, ଯେଉଁ ଯାହାଫଳରେ କି ବ୍ରେନ୍ର ହରମୋନ୍ ଗୁଡ଼ା ବଢ଼ିଗଲେଣି ଆଉ ଟେଷ୍ଟିସ୍ର ହରମୋନ୍ କମିଗଲେଣି, ତ ସେଇ କ୍ଷେତ୍ରରେ ଆମ ପାଖରେ ବେଶୀ କିଛି ଉପାୟ ଆଉ ନଥାଏ। ତ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଟାଇପ୍ର ଲାଗୁଛି ଆପଣଙ୍କୁ କି ଆପଣଙ୍କର ମେଲ୍ ଇନଫର୍ଟିଲିଟି ପ୍ରୋବ୍ଲେମ୍ ରହୁଛି, ଆପଣ ଏଇ ନମ୍ବରରେ କଲ୍ କରିବେ, ଆମ ପାଖରେ ଆସିକି ଦେଖା କରିପାରିବେ, ସୋ that ଆମେ ଆପଣଙ୍କର କେଉଁ ଟ୍ରିଟମେଣ୍ଟଟା କରିପାରିବା, ସେଇଟା ଆମେ ଚିନ୍ତା କରିବା। ଧନ୍ୟବାଦ।